ନମସ୍କାର ଓଡ଼ିଶା ଜୟ ଜଗନ୍ନାଥ ମୁଁ ଶୁଭସ୍ମିତା ମୁଁ ସ୍ୱାଗତ କରୁଛି ଆଜି ଆମେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଦେଖିବାକୁ ଆସିଛୁ। ଦେଖନ୍ତୁ ଜଗନ୍ନାଥ ମହାପ୍ରଭୁ ରଥ ଉପରକୁ ପହଣ୍ଡି ବିଜେ କରୁଛନ୍ତି। आपके पत्नी आप लोग इंतजार कर रही है। आप सूचना केंद्र आ जाइए। गांधू बताना गाँव पर सूचना केंद्र बात शादी का करो राम भाईना सूचना केंद्र राम भाईना
ଏବେ ପ୍ରଭୁ ବଳଭଦ୍ରଙ୍କର ରଥ ଟଣା ଷ୍ଟାର୍ଟ ହେଲା। ଏବେ ଆମେ ମା ସୁଭଦ୍ରାଙ୍କ ରଥ ଟାଣିବାକୁ ଯାଉଛୁ। ଦେଖନ୍ତୁ ଜଗନ୍ନାଥଙ୍କ ରଥ ସାମ୍ନାରେ କେତେ ଭିଡ଼, ମାନେ ପୁରା ମାଟି ଚକଟିଲା ଭଳିଆ ଦଳି ଦେଲେ ମଣିଷ। ଏବେ ଆମେ ସମୁଦ୍ର କୂଳକୁ ଚାଲିଲୁ, ସେଠି ଟିକେ ନାକୁ ମସ୍ତି କରି ଘରକୁ ଯିବୁ।